ଗୋକୁଳଧାମ ଗ୍ରାମରେ କାଳୁ ନାମରେ ଗୋଟିଏ ବାରିକଟିଏ ରହୁଥିଲା। ତାର ଗୋଟିଏ ଦୁଃଖ ଥିଲା ଯେ ସେ ବାରିକ ବୋଲି ତାକୁ କେହି ବାହା ହେଉନଥିଲେ। ସେ ବାହା ହେବ ବୋଲି ଗାଁ ଲୋକମାନଙ୍କୁ ବାରିକ ନ ଡାକିବା ପାଇଁ କହୁଥିଲା। ଆରେ ସେ କାଳୁ ବାରିକକୁ ମୁଁ କେତେବେଳୁ ଡକେଇ ପଠେଇଲିଣି, ସେ ଏ ଯାଏଁ ତାର ଦେଖା ନାହିଁ। ହଁ, ପିଲା ଛୁଆ ଗୁଡ଼ାକ ମୋର ଖେର ହେବେ, ସେ ଏଯାଏଁ ଆସିଲାନି। କେଉଁଠି ଅଛି ଏପର୍ଯ୍ୟନ୍ତ ଆସିଲାନି, କ'ଣ କରିବା? ହଉ, ଆଉ ଟିକେ ଅପେକ୍ଷା କରିବା ଆଉ। ଆଜ୍ଞା ନମସ୍କାର ଜମିଦାର ବାବୁ, କୁହନ୍ତୁ ଆପଣ କ'ଣ ପାଇଁ ମୋତେ ଡକେଇ ପଠେଇଲେ? କ'ଣ କାମ ଅଛି ଜମିଦାର ବାବୁ? ଆରେ ହଁ ରେ କାଳୁ ବାରିକ, ମୁଁ ତତେ ଡକେଇବାର କାରଣ ହେଉଛି ଆମ ଘରେ ପିଲାମାନଙ୍କର ସବୁ ଚୁଟି ଗୁଡ଼ାକ ବଢ଼ିଗଲାଣି, ତୁ ତାକୁ ଟିକେ କାଟି କୁଟିକି ସାଇଜ କରିଦିଅନ୍ତୁନି। ଆଜ୍ଞା ଜମିଦାର ବାବୁ, ମତେ କାଳୁ ବାରିକ ବୋଲି ଡାକନ୍ତୁନି। କାଳୁ ବୋଲି ଡାକନ୍ତୁ ଖାଲି ଚଳିବ, କିନ୍ତୁ ବାରିକ ବୋଲି ଡାକନ୍ତୁନି। ଏଇ ବାରିକ ବାରିକ ଡାକି ଡାକି ଗାଁ ଯାକାର ଲୋକ ମତେ ବାହା କରି ଦଉନାହାନ୍ତି। ମୁଁ କ'ଣ କରିବି, ମୋର ଖାଲି ସେଇ ଗୋଟିଏ ଚିନ୍ତା। ମତେ ବାରିକ ବୋଲି ଡାକନ୍ତୁନି, କାଳୁ ବୋଲିକି ଡାକନ୍ତୁ। କାଳୁ ବାରିକ ବୋଲି ଆଉ ଜମା ଡାକନ୍ତୁନି ଜମିଦାର ବାବୁ, ଏତିକି ଗୁହାରି ଆପଣଙ୍କ ନିକଟରେ। ଆରେ କାଳୁ ବାରିକ, ତତେ ବାରିକ ଡାକିଲେ ତୁ କାହିଁକି ରାଗୁଛୁ? ତୁ ପା ବାରିକ କାମ ହିଁ କରୁଛୁ। ଆରେ ତୋ ବାପା ପରା ଗୋଟେ ବାରିକ, ତୋ ଜେଜେ ବାପା ସିଏ ବା ଗୋଟେ ବାରିକ ମୋ ଜାଣିବାରେ। ଆଉ ତୁ କାହିଁକି ଏମିତି ରାଗି ଯାଉଛୁ ଯେ ତତେ ବାରିକ ଡାକିଲା ବେଳକୁ? ହଁ ହେଲା ଯେ ଜମିଦାର ବାବୁ, କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା ବହୁତ ଦିନରୁ ଚିନ୍ତା କଲିଣି କହିବା ପାଇଁ, କିନ୍ତୁ କହିପାରୁନି। ଆଜି ସାହସ ଜୁଟେଇଛି ଆପଣଙ୍କୁ ସେ କଥାଟି କହିବା ପାଇଁ। ଆପଣଙ୍କ ଘରେ ଗୋଟେ ବଢିଲା ଝିଅଟେ ଅଛି, ଯଦି ତା ସାଙ୍ଗରେ ମୋର ବାହାଘରଟା ଠିକ କରିଦିଅନ୍ତ, ତାହେଲେ ମୋର ମଧ୍ୟ ବାହାଘର ହେଇଯାଆନ୍ତା, ଆପଣଙ୍କ ଝିଅର ବି ମଧ୍ୟ ହାତକୁ ଦି ହାତ ହେଇଯାଆନ୍ତା। ଆଉ ଖବରଦାର କହିଦଉଛି କାଳୁ ବାରିକ, ଆଉ ଗୋଟେ ଶବ୍ଦ ଯଦି ତୋ ପାଟିରୁ ତୁ ବାହାର କରିଛୁ, ତାହେଲେ ତୁ ମତେ ଭଲସେ ଚିହ୍ନିବୁ। ମୁଁ ତତେ ଛାଡ଼ିବା କଥା ନୁହଁ, କେବଳ ତୋ ବାପା ମୋର ଅତି ଘନିଷ୍ଠ ଲୋକ ବୋଲି ତତେ ଆଜି ମୁଁ ଛାଡୁଛି, ନହେଲେ ତତେ ମୁଁ ପୋଲିସରେ ଦେଇଦେବା କଥା। ତୋ ନିଜ ଓକାତରେ ରହିକି ତୁ କଥାବାର୍ତ୍ତା କର। ତୁ ଭୁଲି ଯାଉଛୁ କି ତୁ ଗୋଟେ ବାରିକ ବୋଲି। ଯା, ତୁ ଚାଲିଯା ମୋ ଆଖି ସାମ୍ନାରୁ, ଆଉ ଗୋଟେ ମୁହୂର୍ତ୍ତ ପାଇଁ ତୁ ମୋ ଆଗରେ ଛିଡା ହେଇ ରହନା। ଆଉ ଏ ଗାଁରେ ଜମା ବି ରହିବିନି। ଏ ଜମିଦାର ମତେ କ'ଣ ଭାବିଲା କି? ବାରିକ ବୋଲି ଯାପାର ତା ମନକୁ ଆସିଲା ମତେ କହିଦେଇ ଗଲା। ଆଉ ଜମା ଏ ଗାଁରେ ରହିବିନି, ଯାଉଛି ଏ ଗାଁ ଛାଡ଼ିକି ମୁଁ ପଳେଇବି, ଆଉ ରହିବିନି ନା। ରେ କାଳୁ, ତୁ ମନ ଦୁଃଖ କରିକି କୁଆଡ଼େ ଯାଉଛୁ? ତୋ ସହ ଯାହା ଯାହା ସବୁ ଘଟିଛି ସେ ବିଷୟରେ ମୋତେ ସବୁ କିଛି ଜଣା। ତୁ ଗୋଟେ କାମ କର, ମୁଁ ତୋତେ ଗୋଟେ ବର ଦେଉଛି। ସେ ବର ତୁ ଜୀବନରେ 3 ଥର ବ୍ୟବହାର କରିପାରିବୁ, ଆଉ ତୁ ସେ ବର ସାହାଯ୍ୟରେ ଧନୀ ମଧ୍ୟ ହେଇପାରିବୁ। ଆଉ ତୁ ଯଦି ସତରେ ବାରିକ, ତାହେଲେ ସେ ବର ଦ୍ୱାରା ତୁ ଧନୀ ନିଶ୍ଚିତ ହେବୁ। ଋଷି ଜଣଙ୍କ କାଳୁ ବାରିକକୁ କ'ଣ ବର ଦେଉଛନ୍ତି, ଆଉ କାଳୁ ବାରିକ କେମିତି ଧନୀ ହେଉଛି, ସେ ବିଷୟରେ ଜାଣିବା ପାଇଁ ପାର୍ଟ 2 ଦେଖ।